ସ୍ନେକ୍ କି ଦୁଇ ଦିନ ନୁହେଁ ବର୍ଷ ବର୍ଷ ଧରି ଅଟଳ ହୋଇପଡ଼ି ରହିଛି ଚାଷୀ ବୋରୱେଲ୍। କିନ୍ତୁ ଏ ଅଞ୍ଚଳରେ ହୋଇପଡ଼ି ରହିଥିବା ବୋରୱେଲ୍କୁ ଆସୁଛି ହଜାର ହଜାର ଟଙ୍କାର ବିଲ୍। ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷ ଜମି ନିର୍ମାଣ କରାଯାଇଥିବା ବୋରୱେଲ୍ ବିଦ୍ୟୁତ୍ ସଂଯୋଗ ହୋଇନଥିବା କାମରେ ଆସୁନି। ଆଉ ଏ ସମସ୍ୟାକୁ ନେଇ ଚାଷୀ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଗୁହାରି ପରେ ଗୁହାରି କରୁଥିଲେ ସୁଦ୍ଧା ଶୁଣୁନି ପ୍ରଶାସନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଖୁଆପାଡ଼ି ଅଞ୍ଚଳର ଫେଲ୍ ମାରିଛି ସରକାରଙ୍କର ଉଠା ଜଳସେଚନ ପ୍ରକଳ୍ପ। ସୁଧୁରିନି ଚାଷୀଙ୍କ ସମସ୍ୟା। ଅଞ୍ଚଳର ଚାଷୀଙ୍କ ଚାଷ ଜମିରେ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗୀକରଣ ବାବଦ ଚାଷୀଙ୍କଠାରୁ ହଜାର ହଜାର ଟଙ୍କା ଡିପୋଜିଟ୍ ବାବଦକୁ ନିଆଗଲା। ଆଉ ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ବୋରୱେଲ୍ ମଧ୍ୟ ନିର୍ମାଣ କରାଗଲା। ଆଉ ଏହି ବୋରୱେଲ୍ ବିଦ୍ୟୁତ୍ ସଂଯୋଗୀକରଣ ମଧ୍ୟ କରାଗଲା। ହେଲେ ନିମ୍ନମାନର ବିଦ୍ୟୁତ୍ କେବୁଲ୍ ଯୋଗୁଁ ତାହା ସର୍ଟ ହୋଇ ଏବେ ଛିଣ୍ଡି ତଳେ ପଡ଼ିଛି। ଆଉ ଏ ସମସ୍ୟାକୁ ଅଞ୍ଚଳର ଚାଷୀ ବାରମ୍ବାର ଅଭିଯୋଗ ଅଧିକାରୀଙ୍କୁ ନିଜର ଗୁହାରି ଜଣାଇଲେ ସୁଦ୍ଧା ଚାଷୀଙ୍କ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଚାଷୀଙ୍କୁ ବର୍ଷ ବର୍ଷ ଧରି ବିଲ୍ ନ ଦେବା ବିଦ୍ୟୁତ୍ ବିଭାଗର ଭୁଲ ନା ଚାଷୀ ବିଦ୍ୟୁତ୍ ବିଲ୍ ଆସୁନି ବୋଲି ଅଧିକାରୀଙ୍କୁ ଜଣାଇବା ଭୁଲ? କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି ସରକାରୀ ବିଦ୍ୟୁତ୍ ବିଭାଗ? ଚାଷୀଙ୍କ ପ୍ରତି ଅଣଦେଖା କାହିଁକି? ଖବର ଉପରେ ଖବର ପ୍ରସାରଣ କରାଗଲେ ସୁଦ୍ଧା ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନି ବିଦ୍ୟୁତ୍ ବିଭାଗ। ଏପଟେ ସରକାର ଅଧିକ ରାଜସ୍ୱ ଆଦାୟ ପାଇଁ ସାଉଥ୍ ପୋରୁ ଏବେ ଟାଟାକୁ ବିଦ୍ୟୁତ୍ ଭାର ଦେଲେ। ହେଲେ ନା ସୁଧୁଛି ଚାଷୀଙ୍କ ସମସ୍ୟା ନା ବଦଳିଛି ଚାଷୀଙ୍କ ଭାଗ୍ୟ। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ କାମ୍ୟାପ୍ତି।